पिलामाने तुमको पीएम ट्यूटोरियल यूट्यूब चैनल को स्वागत पिले आज क्लास रे आमे दशम श्रेणी भौतिक विज्ञान जो द्वितीय अध्याय रही अम्ल क्षार लवण तार किसी भेरी भेरी सिलेक्टिव शॉर्ट क्वेश्चन रिविजन करवा जोटा कि तुम एमसीक्यू पैटर्न सहायक हे ठीक अच्छे पिले आस समय नष्ट कर क्लास टी स्टार्ट करवा पे देख यो आम कम्प्लीट कर सारे आज आम शॉर्ट क्वेश्चन को कौन करा कवर करा पे एक नंबर शॉर्ट क्वेश्चन देख अम्ल नील लिटमस को डैश रंग कर दिए पे मन रख अम्ल ल छिड़ू तेणुक नीलटा को सी कौन कर लाल कर बुझिपाल पे अम्ल नील लिटमस को डैश रंग कर दिए लाल रंग कर दिए बुझिपाल पे उत्तर हम लाल परवर्ती प्रश्न को जी देख परवर्ती प्रश्न देती क्षार लाल लिटमस को डैश रंग कर दिए पे दुई नंबर देख क्षार लाल लिटमस को कौ रंग कर ना नील रंग करदेव कौ रंग करदेव नील रंग परवर्ती प्रश्न को जी देख पे परवर्ती प्रश्न देती तीन नंबर धला लुगार हलदिया तरकारी दागरे साबुन घसिले डैश रंग परिवर्तन होता है पे मन रख धला लुगार जब हलदिया तरकारी लगी आम साबुन घसवा तेल कौ रंग हो लोहित बादामी रंग कौन हम पे लोहित बादामी रंग पे प्रतिदिन शॉर्ट क्वेश्चन जो हम प्रतिदिन नुह विषय कम्प्लीट हो जो जो विषय शॉर्ट क्वेश्चन हम सब क्लास कर देख सब शॉर्ट क्वेश्चन तुम कवर हो चार नंबर प्रश्न को जी चार नंबर देसी जितेबाला लिटमस द्रवण अम्लीय किंवा क्षारिय नुहे यार रंग कौन हम पे जितेबाला लिटमस द्रवण अम्लीय किंवा क्षारिय हो नतबाला लिटमस पेपर व लिटमस रंग कौन रहा रील लोहित कौन रील लोहित बुझिपार जितेबाला कौन से गोटे द्रवण अम्ल कि क्षारिय हो नाते लिटमस पेपर आम चेक करवा लिटमस पेपरटा रंग कौन रहा नील लोहित परवर्ती प्रश्न देख पे पांच नंबर प्रश्न को जी पोटासीयम हाइड्रोक्साइड को मिथाइल ऑरेंज सह मिसाइले डैश रंग हुए पे मन रख पोटासीयम हाइड्रोक्साइड को मिथाइल ऑरेंज सहित मिसाइले कौ रंग हम ना हलदिया रंग हम कौ रंग हम हलदिया रंग हम बुझिपाल पे कौ रंग हम ना हलदिया रंग हम परवर्ती प्रश्न छः नंबर जी सोडियम क्लोराइड्र जलीय द्रवण को डैश कह जाए पे भेरी भेरी इंपोर्टेंट शॉर्ट क्वेश्चन सोडियम क्लोराइड्र जलीय द्रवण को ब्राइन कहा जाए जो मैंने भी घोषित निजे टे टेस्ट कर दि कतटा शॉर्ट क्वेश्चन तुम करुच सोडियम क्लोराइड्र जलीय द्रवण को कौन कहुए ब्राइन कहुए आप कमेंट सेक्शन में कमेंट कर कहारा ठीक है तापरवर्त प्रश्न देख सात नंबर कैल्शियम हाइड्रोक्साइड सहित कार्बन डाइऑक्साइड जो प्रतिक्रिया कर कौन सृष्टि हे पे एस टू ओ लिखा जाए जल बाहर जाए तेणुक आ कौन बाहर ना कैल्शियम कार्बोनेट कौन बाहर कैल्शियम कार्बोनेट पे देखिए सी ए अच्छी सीए हम आ सीओ टू गोटे अक्सीजेन मिसिकी कैल्शियम कार्बोनेट हम कौन हम कैल्शियम कार्बोनेट परवर्ती प्रश्न सोडियम जिकेन सोडियम जिंकेट्र रासायनिक संकेत पे मन रख सोडियम जिकेट्र रासायनिक संकेत हूँ एन ए टू जेड एन ओ टू बुझिपाल पे एन ए टू जेड एन ओ टू हूँ सोडियम जिंकेट्र रासायनिक संकेत परवर्ती प्रश्न को जी देख कैल्शियम कार्बोनेट जो जल सहित प्रतिक्रिया कर पुणी का सहित से कार्बन डाइऑक्साइड गैस प्रवेश कलापर ये कौन कौन बाहर पे नौ नंबर प्रश्न देख कौन बाहर ना कैल्शियम हाइड्रोजन कार्बोनेट ये रू कहीं कैल्शियम जो जीता दुई जोटा भैलेन्स दुई तेणुक सी एच सी ओ थ्री ये लिख टू बुझिपार बिले कैल्शियम हाइड्रोजन कार्बोनेट परवर्ती प्रश्न जी दस नंबर प्रश्न पे देख दस नंबर प्रश्न देती धातु अम्लरु डैश अपसारण करे पे दस नंबर प्रश्न देख धातु अम्लरु डैश अपसारण करे पे मन रखीथ धातु अम्ल भितर जितने रासायनिक प्रतिक्रिया हे कौ गैस बाहर ना हाइड्रोजन गैस तेणुक कौन अपसारण कर ना हाइड्रोजन गैस को कौन कर अपसारण कर तेणुक तुम पूरा ईयर लिख हाइड्रोजन को अपसारण कै एगार नंबर प्रश्न देख अम्ल और क्षार मध्य होता रासायनिक प्रतिक्रिया को डैश कहती पे अम्ल और क्षार मध्य जो रासायनिक प्रतिक्रिया हुए ताकू कौन कहती प्रशमनीकरण प्रतिक्रिया कौन कहती प्रशमनीकरण प्रतिक्रिया बुझिपाल पे अम्ल और क्षार मध्य होता रासायनिक प्रतिक्रिया को कौन कहती प्रशमनीकरण प्रतिक्रिया बार नंबर प्रश्न को जी देख कपर डबल आई क्लोराइड्र रंग डैश पे कपर डबल आई क्लोराइड्र रंग हूँ कौन ना नील सबुज कौन पे नील सबुज तेल आग ए टाइप शॉर्ट क्वेश्चन कर सारापर ही मुझे एम सिक्यू पैटर्न शॉर्ट क्वेश्चन करे बुझिपार सेमती तो तुम ना सब गेस कर चेस्ट कर आग किसी शॉर्ट क्वेश्चन जान
ତାପରେ ଏମ୍ ସି କ୍ୟୁ କରିବା ଦେଖିବ ସହଜ ହେବ। ଜଳରେ ଅମ୍ଳ ମିଶାଇଲେ ଏକକ ଆୟତନ ପ୍ରତି ଡ୍ୟାସ୍ ଗାଢ଼ତା କମିଯାଏ। ପିଲେ ଜଳରେ ଅମ୍ଳ ମିଶାଇଲେ ଏକକ ଆୟତନ ପ୍ରତି ଡ୍ୟାସ୍ ଗାଢ଼ତା କମିଯାଏ। 13 ନମ୍ବର ପ୍ରଶ୍ନ କ'ଣ ହେବ, କେଉଁ ଗାଢ଼ତା କମିଯିବ, ଏଚ୍ ଥ୍ରୀ ଓ ପ୍ଲସ୍, ଏଚ୍ ଥ୍ରୀ ଓ ପ୍ଲସ୍ ବା ଏଚ୍ ପ୍ଲସ୍ ଆଇନର ଗାଢ଼ତା କମିଯିବ। ବୁଝିପାରୁଛ ତ, କାହିଁକି ନା ଅମ୍ଳଟା କ'ଣ ହେବ, ଯେତେବେଳେ ଡାଇଲ୍ୟୁଟ୍ ହେଇଯିବ ତା'ର କ'ଣ ହେବ, ଏଚ୍ ଥ୍ରୀ ଓ ପ୍ଲସ୍ ଆଇନର ଗାଢ଼ତା କମି କମିଯିବ, ନଚେତ ନାହିଁ ଏଚ୍ ପ୍ଲସ୍ ଆଇନ, ଦୁଇଟା ଭିତରୁ ଯେଉଁଟା ଲେଖିଲେ ଚଳିବ। ତାପରେ ଦେଖ ପିଲେ ଦେଇଛି pH ସ୍କେଲରେ ପି ର ଅର୍ଥ ଡ୍ୟାସ୍। ପିଲେ pH ସ୍କେଲରେ ପି ର ଅର୍ଥ ହେଉଛି ପୋଟେନ୍ସ ବା କ୍ଷମତା, କ'ଣ ପୋଟେନ୍ସ ବା କ୍ଷମତା, ଯାହା ଲେଖିଲେ ଚଳିବ, ପୋଟେନ୍ସ ଲେଖିବ ନଚେତ ନାହିଁ କ'ଣ ଲେଖିବ, କ୍ଷମତା ଲେଖିବ। ପରବର୍ତ୍ତୀ ପ୍ରଶ୍ନ ପିଲେ 15 ନମ୍ବର ଯିବା, ଦେଖ ଖାଇବା ପୂର୍ବରୁ ଜିଭ ଲାଳର ହାରାହାରି pH କେତେ। ପିଲେ pH ଉପରୁ ସବୁବେଳେ ଗୋଟେ ପ୍ରଶ୍ନ ପଡ଼େ, ତୁମମାନେ ମନେ ରଖିବ, ଖାଇବା ପୂର୍ବରୁ ଜିଭ ଲାଳର pH କେତେ ଥାଏ, 7.4, କେତେ ଥାଏ 7.4। ମୁଁ ଯେତେବେଳେ ପଢ଼େଇଥିଲି ଯେଉଁ ଲିଟମସ୍ ପେପର୍, ତାପରେ ସ୍କେଲ pH pH ସ୍କେଲ, ସେଇଥିରେ ସବୁବେଳେ ଅମ୍ଳ ଗୁଡ଼ିକ ଲେଖିଦେଇଥିଲି କାହାର pH କେତେ, ସବୁ ମନେ ରଖିବ। ତାପରେ ଦେଖ ପିଲେ 16 ନମ୍ବର, ପାକସ୍ଥଳୀ ଡ୍ୟାସ୍ ଏସିଡ୍ ପ୍ରସ୍ତୁତ କରେ। ପିଲେ ପାକସ୍ଥଳୀ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁଟାକି HCL, ବୁଝିପାରୁଛ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁଟାକି HCL ପ୍ରସ୍ତୁତ କରେ। 17 ନମ୍ବର ଦେଖ, ପାଟିର pH ଡ୍ୟାସ୍ରୁ କମ୍ ହୋଇଗଲେ ଦନ୍ତ ଖାଇ ଆରମ୍ଭ ହୋଇଥାଏ। ପିଲାମାନେ 17 ନମ୍ବର ପ୍ରଶ୍ନ ହେବ, ପାଟିର pH 5.5ରୁ କମିଗଲେ, କେତେ 5.5ରୁ କମ୍ ହେଲେ ଦନ୍ତ ଖାଇ ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା, ଦାନ୍ତର ବହିରାବରଣ ଡ୍ୟାସ୍ରେ ଗଠିତ। ପିଲେ ଦାନ୍ତର ବହିରାବରଣଟା କାହା ଦ୍ୱାରା ଗଠିତ, ନା କ୍ୟାଲସିୟମ୍ ଫସ୍ଫେଟ୍, କାହା ଦ୍ୱାରା, କ୍ୟାଲସିୟମ୍ ଫସ୍ଫେଟ୍ ଦ୍ୱାରା ଗଠିତ। ମନେ ରଖିବ, ଦାନ୍ତର ବହିରାବରଣ ଡ୍ୟାସ୍ ଦ୍ୱାରା ଗଠିତ, ନା କ୍ୟାଲସିୟମ୍ ଫସ୍ଫେଟ୍ ଦ୍ୱାରା ଗଠିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 19 ନମ୍ବର ପ୍ରଶ୍ନ, ଟମାଟୋରେ ଡ୍ୟାସ୍ ଏସିଡ୍ ଅଛି। ପିଲେ ଦେଖ ଟମାଟୋରେ କେଉଁ ଏସିଡ୍ ଅଛି, ନା ଟମାଟୋରେ ଅକ୍ଜାଲିକ୍ ଏସିଡ୍ ଅଛି। ପିଲେ ଭିନେଗାରରେ କେଉଁ ଏସିଡ୍ ଅଛି, ଲେମ୍ବୁରେ କେଉଁ ଏସିଡ୍ ଅଛି, ପାଳଙ୍ଗ ଶାଗରେ କେଉଁ ଏସିଡ଼, ପିମ୍ପୁଡ଼ି କାମୁଡ଼ରେ, ବିଛୁଆଦି ପତ୍ରରେ, ଯେତେ ପ୍ରକାର ଏସିଡ୍ ରହିଛି କେଉଁଥିରେ କେଉଁ ଏସିଡ଼, ସବୁତକ ମନେ ରଖିବ, ତା'ପରେ ମଧ୍ୟ ଗୋଟେ କୋଶ୍ଚିନ୍ ପରୀକ୍ଷାରେ ଆସେ। ପିଲେ ବୁଝିପାରିଲ ଟମାଟୋରେ କେଉଁ ଏସିଡ୍ ଅଛି, ନା ଅକ୍ଜାଲିକ୍ ଏସିଡ଼। ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୟାଲସିୟମ୍ ସଲ୍ଫେଟ୍ ଡ୍ୟାସ୍ ଅମ୍ଳରୁ ମିଳିପାରିବ। ପିଲେ ଦେଖ କ୍ୟାଲସିୟମ୍ ସଲ୍ଫେଟ୍ କେଉଁ ଅମ୍ଳରୁ ମିଳିପାରିବ, ନା H2SO4ରୁ, କେଉଁଥିରୁ ମିଳିପାରିବ, H2SO4ରୁ, ବା ଯେଉଁଟା ସଲ୍ଫ୍ୟୁରିକ୍ ଏସିଡ଼୍ରୁ ଆମେ କ୍ୟାଲସିୟମ୍ ସଲ୍ଫେଟ୍ ପାଇପାରିବା। ବୁଝିପାରିଲା ପିଲେ, 20 ପ୍ରଶ୍ନ ସରିଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ପରବର୍ତ୍ତୀ ପ୍ରଶ୍ନ ଦେଖ ରହିଛି, ବେକିଂ ସୋଡ଼ା ଡ୍ୟାସ୍ ଓ ଡ୍ୟାସ୍ର ମିଶ୍ରଣରେ ବେକିଂ ପାଉଡ଼ର ତିଆରି ହୁଏ। ପିଲେ ବେକିଂ ସୋଡ଼ା ଆଉ କ'ଣ ମିଶିକି ବେକିଂ ପାଉଡ଼ର ତିଆରି ହୁଏ, ପିଲେ ମନେ ରଖିବ, ବେକିଂ ସୋଡ଼ା ଆଉ ଟାଟାରିକ୍ ଏସିଡ଼, କ'ଣ ପିଲେ, ବେକିଂ ସୋଡ଼ା ଆଉ ଟାଟାରିକ୍ ଏସିଡ଼ ମିଶି ବେକିଂ ପାଉଡ଼ର ତିଆରି ହୋଇଥାଏ। 22 ନମ୍ବର ପ୍ରଶ୍ନ ଦେଖ, ଧୋଇବା ସୋଡ଼ା ସ୍ଫଟିକରେ ଡ୍ୟାସ୍ଟି ଜଳ ଅଣୁ ଅଛି। ପିଲେ ଜାଣିଛ ଧୋଇବା ସୋଡ଼ା ସ୍ଫଟିକରେ କେତୋଟି ଜଳ ଅଣୁ ଅଛି, ନା 10ଟି ଜଳ ଅଣୁ, କେତୋଟି 10ଟି ଜଳ ଅଣୁ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 23 ନମ୍ବର, ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାରେ ବ୍ୟବହାର କରାଯାଉଥିବା ରାସାୟନିକ ପଦାର୍ଥ ଡ୍ୟାସ୍। ପିଲେ କାଲିର କ୍ଲାସ୍ରେ ଏଇଟା ପଢ଼ାହେଇଥିଲା, ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବା ପାଇଁକି ପ୍ଲାଷ୍ଟର୍ ଅଫ୍ ପ୍ୟାରିସ୍କୁ ଡାକ୍ତରମାନେ ବ୍ୟବହାର କରନ୍ତି, କାହାକୁ, ପ୍ଲାଷ୍ଟର୍ ଅଫ୍ ପ୍ୟାରିସ୍କୁ। ତ ଦେଖ ତାପରେ ଦେଇଛି COCLର ସାଧାରଣ ନାମ, ତ ମୁଁ କହିଥିଲି ପିଲେ ସବୁତକ ମନେ ରଖିବ, ସଙ୍କେତ ସମସ୍ତଙ୍କର, କ୍ୟାଲସିୟମ୍ ଅକ୍ସିଜେନ୍ କ୍ଲୋରାଇଡ଼୍ ଯେଉଁଟାକି କହନ୍ତି COCL2, ପିଲେ ତା'ର ସାଧାରଣ ନାମ ହେଉଛି କ'ଣ, ନା ବ୍ଲିଚିଂ ପାଉଡ଼ର, କ'ଣ ପିଲେ, ବ୍ଲିଚିଂ ପାଉଡ଼ର। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବରକୁ ଯିବା, କ୍ଷାରକ ଓ ଅମ୍ଳ ଜଳରେ ଦ୍ରବୀଭୂତ ଏକ ଡ୍ୟାସ୍ ପ୍ରତିକ୍ରିୟା। ପିଲେ କ୍ଷାରକ ଓ ଅମ୍ଳରେ ଜଳରେ ଦ୍ରବୀଭୂତ ହେବା କେଉଁ ପ୍ରତିକ୍ରିୟା, ନା ତାପ ଉତ୍ପାଦି। ପିଲେ ଦେଖ ଯେତେବେଳେ ବି କ୍ଷାରକ ହେଉ ଅମ୍ଳ ହେଉ ଜଳରେ ଦ୍ରବୀଭୂତ ହେବ, ସେ କ'ଣ କରିବେ, ତାପ ସୃଷ୍ଟି କରିବେ, ତେଣୁକରି ସେଇଟା ଗୋଟେ କେଉଁ ପ୍ରତିକ୍ରିୟା, ନା ତାପ ଉତ୍ପାଦି ପ୍ରତିକ୍ରିୟା, ମନେ ରଖିବ। 26 ନମ୍ବର ପ୍ରଶ୍ନ, ବିସ୍କୁଟ୍ ପ୍ରସ୍ତୁତି ପାଇଁ ଡ୍ୟାସ୍ ପାଉଡ଼ର ବ୍ୟବହାର କରାଯାଏ। ପିଲେ ସହଜ ପ୍ରଶ୍ନଟି ଅଛି, ବିସ୍କୁଟ୍ ପ୍ରସ୍ତୁତ ପାଇଁ କେଉଁ ପାଉଡ଼ର୍କୁ ବ୍ୟବହାର କରାଯାଏ, ନା ବେକିଂ ପାଉଡ଼ର୍କୁ, କାହାକୁ, ବେକିଂ ପାଉଡ଼ର୍କୁ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବରକୁ ଯିବା, ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣକୁ ଡ୍ୟାସ୍ ଜଳରୁ ପୃଥକ କରାଯାଏ। ସୋଡ଼ିୟମ୍ କ୍ଲୋରାଇଡ଼୍ର ଲବଣକୁ ଡ୍ୟାସ୍ ଜଳରୁ ପୃଥକ କରାଯାଏ। ପିଲେ ଦେଖ ସୋଡ଼ିୟମ୍ କ୍ଲୋରାଇଡ଼୍ର ଯେଉଁ ରହିଛି ଲବଣକୁ କେଉଁ ଜଳରୁ, ନା ସମୁଦ୍ର ଜଳରୁ ପୃଥକ କରାଯାଏ। ପିଲେ ତୁମେ ଜାଣିଛ ସମୁଦ୍ର ଜଳରୁ ଲୁଣ ମରାଯାଏ, ତେଣୁକରି ସମୁଦ୍ର ଜଳ ଯେଉଁଟା ରହିଛି ସେଇଟା ଖାଇବା ଲୁଣ, ଖାଇବା ଲୁଣର ରାସାୟନିକ ସଂକେତ ହେଉଛି କ'ଣ, NaCl, ଯେଉଁଟାକି ସୋଡ଼ିୟମ୍ କ୍ଲୋରାଇଡ଼୍, ତେଣୁକରି ସୋଡ଼ିୟମ୍ କ୍ଲୋରାଇଡ଼୍ଟା ଆମେ କେଉଁ ଜଳରୁ ପାଇଥାଉ, ନା ସମୁଦ୍ର ଜଳରୁ, କେଉଁଠାରୁ, ସମୁଦ୍ର ଜଳରୁ ପୃଥକ କରାଯାଏ। ବ୍ରାଇନ୍ ଡ୍ୟାସ୍ର ଦ୍ରବଣ ଅଟେ। ପିଲେ ମନେ ରଖିବ ବ୍ରାଇନ୍ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ, କାରଣ ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣକୁ କ'ଣ କୁହାଯାଏ,
ବ୍ରାଇନ୍ କୁହାଯାଏ, ଯେଉଁଟା କି NaClର ଦ୍ରବଣ ମଧ୍ୟ ତୁମେ ଲେଖିପାରିବ। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, ଇନ୍ଧନକୁ ଦ୍ରୁତତର କରିବା ପାଇଁ ଡ୍ୟାସ୍ ଯୌଗିକ ବ୍ୟବହାର କରାଯାଏ। ପିଲେ ଇନ୍ଧନକୁ ଦ୍ରୁତତର କରିବା ପାଇଁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଡ୍ୟାସ୍ ଯୌଗିକ ଦେଇଛି। ପ୍ଲେଟ୍ ବେକିଂ ସୋଡ଼ା ବେକିଂ କିଛି ଲେଖିବନି, କ'ଣ ଲେଖିବ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଯେଉଁଟାକି ବେକିଂ ସୋଡ଼ା ନାମରେ ପରିଚିତ। ବୁଝିପାରିଲ ପିଲେ? 30 ନମ୍ବର ପ୍ରଶ୍ନକୁ ଯିବା, ଜିପ୍ସମ୍ର ରାସାୟନିକ ସଙ୍କେତ। ପିଲେ ଜିପ୍ସମ୍ର ରାସାୟନିକ ସଙ୍କେତ ହେଉଛି Ca(SO4)2 water। କ'ଣ? Ca(SO4)2 water କାହାର? ଜିପ୍ସମ୍ର ସଙ୍କେତ। ତାପରେ ପିଲେ ଦେଖ ଦେଇଛି କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍ର ସାଧାରଣ ନାମ। 31 ନମ୍ବର, କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍ ଯେଉଁଟାକି କହିଥିଲି CaOCl2, ସେଇଟା ଅକ୍ସି ଲଗାଇବ। ପିଲେ ଅକ୍ସିଜେନ୍ ମୁଁ ଯେତେବେଳେ କହିଦେଇଥିଲି, ଅକ୍ସିଜେନ୍ ନୁହଁ, ସେଇଟା ହେଉଛି କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍। ପିଲେ କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍ର ସାଧାରଣ ନାମ ହେଉଛି ବ୍ଲିଚିଂ ପାଉଡ଼ର। କ'ଣ ପିଲେ? ବ୍ଲିଚିଂ ପାଉଡ଼ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖ 32 ନମ୍ବର, ଖର ଜଳକୁ ମୃଦୁ କରିବା ପାଇଁ ବ୍ୟବହୃତ ସୋଡ଼ିୟମ୍ ଯୌଗିକର ନାମ। ପିଲେ ଖର ଜଳକୁ ମୃଦୁ କରିବା ପାଇଁ ସୋଡ଼ିୟମ୍ କାର୍ବୋନେଟ୍କୁ ବ୍ୟବହାର କରାଯାଏ। କାହାକୁ? ସୋଡ଼ିୟମ୍ କାର୍ବୋନେଟ୍କୁ ବ୍ୟବହାର କରାଯାଏ। 33 ନମ୍ବର ପ୍ରଶ୍ନ ଦେଖ, କଲିଚୂନର ରାସାୟନିକ ନାମ ଡ୍ୟାସ୍। 33 ନମ୍ବର ପ୍ରଶ୍ନ, କଲିଚୂନର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼୍, ଯେଉଁଟାକି CaO ନାମରେ ପରିଚିତ। କ୍ୟାଲସିୟମ୍ ଅକ୍ସାଇଡ଼୍ ଯାହାର ରାସାୟନିକ ସଙ୍କେତ ହେଉଛି କ'ଣ? ନା CaO, କ୍ୟାଲସିୟମ୍ ଅକ୍ସାଇଡ଼୍। 34 ନମ୍ବର, ଅମ୍ଳଗୁଡ଼ିକ ଦ୍ରବଣରେ ଡ୍ୟାସ୍ ଆୟନ ପ୍ରଦାନ କରନ୍ତି। ବୋଲେ କହିଥିଲି ଏଇଟା ମନେ ରଖିବ, ଅମ୍ଳଗୁଡ଼ିକ ଦ୍ରବଣରେ କୋଆଇନ S+ ଆୟନ ପ୍ରଦାନ କରନ୍ତି। କୋଆଇନ S+ ଆୟନ ପ୍ରଦାନ କରନ୍ତି। 35 ନମ୍ବର ଦେଖ, ଧୋଇବା ସୋଡ଼ାର ରାସାୟନିକ ସଙ୍କେତ ଡ୍ୟାସ୍। 35 ନମ୍ବରକୁ ଯିବା, ଧୋଇବା ସୋଡ଼ାର ରାସାୟନିକ ସଙ୍କେତ ଡ୍ୟାସ୍। ପିଲେ ଧୋଇବା ସୋଡ଼ାର ରାସାୟନିକ ସଙ୍କେତ କ'ଣ? ନା Na2CO3, ସୋଡ଼ିୟମ୍ କାର୍ବୋନେଟ୍ 10 water। ବୁଝିପାରିଲ ପିଲେ? ସୋଡ଼ିୟମ୍ କାର୍ବୋନେଟ୍ 10 water। ବୁଝିପାରୁଛ ନାହିଁ ଧୋଇବା ସୋଡ଼ାର ରାସାୟନିକ ସଙ୍କେତ? ପିଲେ ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡ଼ର, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଜିପ୍ସମ୍, ସବୁତକ ସଙ୍କେତ ମୁହଁରେ ସବୁବେଳେ ମନେ ରଖିଥିବ, ତାପରେ କୋଶ୍ଚିନ୍ ବହୁତ ଥର ଆସେ ପରୀକ୍ଷାରେ। 36 ନମ୍ବର ଦେଖ, ଧାତବ ଅକ୍ସାଇଡ଼୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଡ୍ୟାସ୍ ସୃଷ୍ଟି କରନ୍ତି। ତାହେଲେ ଧାତବ ଅକ୍ସାଇଡ଼୍ ଅମ୍ଳ ସହିତ ପ୍ରତିକ୍ରିୟା କରିବ, କ'ଣ ସୃଷ୍ଟି କରିବ? ନା ଲବଣ ଆଉ ଜଳ। କ'ଣ ସୃଷ୍ଟି ହେବ? ଲବଣ ଓ ଜଳ, ଲବଣ ଓ ଜଳ। ବୁଝିପାରିଲ? ଲବଣ ଆଉ ଜଳ ସୃଷ୍ଟି ହେବ। 36 ନମ୍ବର ଦେଖ, କ୍ଷାରକ ଗୁଡ଼ିକ ଜଳରେ ଡ୍ୟାସ୍ ଆୟନ ପ୍ରଦାନ କରନ୍ତି। ପିଲେ କ୍ଷାରକ ଗୁଡ଼ିକ ଜଳରେ କେଉଁ ଆୟନ ପ୍ରଦାନ କରିବେ? ହାଇଡ୍ରୋକ୍ସାଇଡ଼୍ ଆୟନ, ଯେଉଁଟାକି OH-। ବୁଝିପାରିଲ ପିଲେ? କ୍ଷାରକ ଗୁଡ଼ିକ ଜଳରେ କେଉଁ ଆୟନ ପ୍ରଦାନ କରନ୍ତି? OH-। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 38 ନମ୍ବର ଦେଖ, 38 ନମ୍ବର ପ୍ରଶ୍ନ, କ୍ୟାଲସିୟମ୍ ସଲ୍ଫେଟ୍ ହେମିହାଇଡ୍ରେଟ୍। ପିଲେ ଦେଖ, କ୍ୟାଲସିୟମ୍ ସଲ୍ଫେଟ୍ ହେମିହାଇଡ୍ରେଟ୍କୁ ଆମର କ'ଣ କହନ୍ତି? ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ବୁଝିପାରୁଛ ପିଲେ? କ୍ୟାଲସିୟମ୍ ସଲ୍ଫେଟ୍ ହେମିହାଇଡ୍ରେଟ୍ ହେଉଛି କାହାର ସଙ୍କେତ? ପ୍ଲାଷ୍ଟର ପ୍ୟାରିସ୍ର, ଯେଉଁଟାକି ହେଉଛି Ca(SO4)2 water। ବୁଝିପାରୁଛ? କ୍ୟାଲସିୟମ୍ ସଲ୍ଫେଟ୍ ହେମିହାଇଡ୍ରେଟ୍କୁ କ'ଣ କହନ୍ତି? ପ୍ଲାଷ୍ଟର ପ୍ୟାରିସ୍। ମନେ ରଖିବ, ପ୍ଲାଷ୍ଟର ପ୍ୟାରିସ୍ ଜଳ ସହିତ ମିଶିଲେ ଡ୍ୟାସ୍ ରୂପାନ୍ତରିତ ହୁଏ। ପିଲେ ମନେ ରଖିବ, ପ୍ଲାଷ୍ଟର ପ୍ୟାରିସ୍ ଜଳ ସହିତ ମିଶିଲେ ଜିପ୍ସମ୍ ପ୍ରସ୍ତୁତ ହୁଏ, ଆଉ ଜିପ୍ସମ୍କୁ ଆମେ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ଆମେ ପାଇବା କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ମନେ ରଖିବ ପିଲେ? ତାପରେ ଦେଖ, ଜଳ ଯୋଜିତ କପର ସଲ୍ଫେଟ୍ର ରାସାୟନିକ ସଙ୍କେତ। ପିଲେ ଜଳ ଯୋଜିତ କପର ସଲ୍ଫେଟ୍, ତେଣୁ କହନ୍ତି କ'ଣ ହେବ? Ca(SO4)5 water ଲଗାଇବ। କପର ସହିତ, କପର ସଲ୍ଫେଟ୍ରେ 5 ଜଳ ଅଣୁଥାଏ, କପର ସଲ୍ଫେଟ୍ ଜଳ ଯୋଜିତ ହେଲେ Ca(SO4)5 water ହେବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ, ଫାର୍ଷ୍ଟ କ୍ଲାସ୍ରେ ଆମେ 40 ସର୍ଟ କୋଶ୍ଚିନ୍ ଡିସ୍କସନ୍ କଲେ, ଯେଉଁଟାକି ଶୂନ୍ୟସ୍ଥାନ ପୂରଣ କରିଥିଲା। ପରବର୍ତ୍ତୀ କ୍ଲାସ୍ରେ ଆକୁ ହେଇଗଲା ପରେ ତୁମର MCQ କରିବା, ଦେଖିବ MCQ ତୁମକୁ ନିଶ୍ଚିତ ଭାବରେ କ'ଣ ସହଜ ଲାଗିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।